କରିଛନ୍ତି ସରକାର। ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ବରଂ କାମରେ ପ୍ରତିଫଳିତ ଏହାକି ସ୍ପଷ୍ଟ ବାର୍ତ୍ତା। କଥା ଦେଇ କଥା ରଖିଲେ ମୋହନ ସରକାର। ମୋହନ ସରକାରରେ ମହିଳା ହେଲେ ସ୍ୱାବଲମ୍ବୀ ଓ ଆର୍ଥିକ ଦୃଷ୍ଟିରୁ ସଶକ୍ତ। ସମାଜରେ ମହିଳାଙ୍କୁ ମିଳିଲା ସମ୍ମାନ। ସୁଭଦ୍ରା ମହିଳାଙ୍କ ଆଖିରେ ଭରିଲା ସ୍ୱପ୍ନ। ନୂଆକରି ମୋହନ ସରକାର ଦାୟିତ୍ୱ ନେବାର 100 ଦିନ ମଧ୍ୟରେ ଲାଗୁ କଲେ ସୁଭଦ୍ରା। सुभद्रा योजना की सौगात हमारी माताओं बहनों को दी। आवेदनकारीଙ୍କ ଦରଖାସ୍ତ ପଞ୍ଜୀକରଣ ଠାରୁ ଆରମ୍ଭ କରି 1 କୋଟିରୁ ଊର୍ଦ୍ଧ୍ୱ ହିତାଧିକାରୀଙ୍କୁ ସ୍ୱଳ୍ପ ସମୟ ଭିତରେ ସହାୟତା ପ୍ରଦାନ କରିବା ରାଜ୍ୟ ସରକାରଙ୍କ ଏକ ବଡ଼ ଉପଲବ୍ଧି। ଆଜି ସୁଭଦ୍ରା କୋଟି ଛୁଇଁଛି, କୋଟି ମହିଳାଙ୍କ ପାଖେ ପହଞ୍ଚି ସାରିଛି। ସୁଭଦ୍ରା ଯୋଜନା ପାଇଲେ ଆହୁରି ମୋର ଛୋଟ ପିଲା